ଆଦର୍ଶ ବେହେରା ପିଏନ୍ସି ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ଅନ୍ଧ୍ରିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାରେ ଭିନ୍ ଭିନ୍ ଚାଷୀ ଅନୁଷ୍ଠାନ ତରଫୁ ରାଜଧର୍ଷାରେ ଉଲଗୁଲାନ ଧର୍ଷା ଛେକା ଆର୍ ସତ୍ୟାଗ୍ରହ ଆଦି କରୁଛନ୍। ସେମାନେ କେନ୍ଦ୍ର ସରକାରର ତିନିଟା କୃଷି ବିଲ୍କେ ଆରୁ ରାଜ୍ୟ ସରକାର ଟୋକନ୍ ଦିଆକେ ବିରୋଧ କରିଛନ୍। କେନ୍ଦ୍ର ଆର୍ ରାଜ୍ୟ ସରକାର ମୁର୍ଦ୍ଦାବାଦ ହାଏ ହାଏ ବୋଲି ଭିନ୍ ଭିନ୍ ସ୍ଲୋଗାନ ଯୋଗାଇ ଦେଉଛନ୍। ଆଜି ଯେନ୍ ଆଜ୍ଞା ଏ ତ୍ରୁଟିପୂର୍ଣ୍ଣ ଆନ୍ଦୋଳନ କାଁ ଥିଲା କରୁଛନ୍ ରାସ୍ତାରୁ ଇଟା ଆମର ପ୍ରଥମ କଥା ହେଲା ଓଡ଼ିଶା ସରକାର ଯେନ୍ ଟୋକନ ଟୋକନ ଯେନ୍ତା ସବୁ କରୁଛନ୍ ଧାନ ବିକ୍ରିର ନୀତିରେ ସେନେ ତାକେ ଆମେ ପ୍ରତିବାଦ କରୁଛୁଁ। ଆଉ ଆମର କେନ୍ଦ୍ର ସରକାର ଯେନ୍ ତିନିଟା ନୂଆ ନୂତନ କୃଷି ବିଲ୍ ଯେନ୍ଟା ଆଣିଛନ୍ ତାକେ ବି ଆମେ ବିରୋଧ କରୁଛୁଁ। ଆର୍ ଇଥିର୍ ଲାଗି ଆଜି ଆମର ଷ୍ଟ୍ରାଇକ୍। ଏଟା କେତେବେଳେ କେତେବେଳେ ଷ୍ଟ୍ରାଇକ୍ କରୁଛନ୍? ଆମର ଆଜି ଏଇଟା ଆରମ୍ଭ ହୋଇଛେ ଆର୍ ଆମର ଦାବି ପୂରଣ ନାଇଁ ହେବାର ତକ ଆମେ ଏନୁ ନାଉ। ତ ଏଇଟା ଏନ୍ତା କେତେ ଦିନ ତାମାନେ ଯେନ୍ ତ୍ରୁଟିପୂର୍ଣ୍ଣ ସଂଶୋଧନ କରୁଛନ୍ କେନ୍ଦ୍ର ସରକାର ତାଙ୍କ ଉପରେ ଏଇଟା ବିରୋଧ କରି ରାସ୍ତାରୋକ କରୁଛନ୍? ତାଙ୍କୁ ବି ବିରୋଧ କରୁଛୁଁ ଆଉ ଆମେ ରାଜ୍ୟ ସରକାରର ବି ଯେନ୍ଟା ଅଛେ ତାଙ୍କର ଧାନ ବିକ୍ରି ନୀତି ସେଟା ବି ଆମେ ବିରୋଧ କରୁଛୁଁ। କାଁ କରୁ ସେମାନେ ଯେନ୍ ନେଇକିରି ଭୁବନେଶ୍ୱରରେ କେନ୍ଦ୍ରୀଭୂତ କରୁଛନ୍, ପ୍ରଥମରେ ଯେନ୍ ଗୁଡ଼ାକ ସବୁ ଆମର ଜିଲ୍ଲା ସ୍ତରରେ ଯେନ୍ ସଭା ସମିତି ହେଇକରି ଯେନ୍ଟା ସବୁ ଫିକ୍ସ ହେଉଥିଲା ଆମେ ଏକର ପିଛା କେତେ ଧାନ ବିକ୍ରି କରମୁ, କାଣା କରମୁ, ମାର୍କେଟ ୟାର୍ଡ଼ କେନ୍ତା ଚଲବା, ଏସବୁ ଆମର ଜିଲ୍ଲା ସ୍ତରରେ ବ୍ୟବସ୍ଥା କରା ହେଉଥିଲା। ମିଟିଂ ହେଇକିରି ସେନ ସରକାରୀ ଲୋକ ସବୁ ବସୁଥିଲେ, ଆମର ମିଲର ମାନେ ବସୁଥିଲେ, ଚାଷୀ ପ୍ରତିନିଧି ଲୋକ ପ୍ରତିନିଧି ସବୁ ବସିକରି ସେସବୁ ନିର୍ଦ୍ଧାରିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସରକାର କାଣା କରିଛନ୍, ସବୁକେ ନେଇକିରି ଭୁବନେଶ୍ୱରରେ ସେମାନେ କରିଦେଇଛନ୍, ଟୋକନରୁ ନେଇକିରି ପ୍ରତ୍ୟେକ ଜିନିଷ ସେମାନେ କରିଛନ୍। ଯଦିଓ ଆମର ଜିଲ୍ଲା କୃଷି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯେନ୍ଟା ବ୍ୟବସ୍ଥା କରାହେଇଥାଏ ଯେ ଆମର କୃଷି ବିଭାଗର କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଆମର ସବୁ ଏକର ପିଛା କେତେ ଧାନ ବିକ୍ରମ ଆମର ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ସେମାନେ ଗୋଟେ ନୀତି ଲାଗୁ କରିଦେଇଛନ୍, ଯେନ୍ ଜାଗାରେ ସବୁ ଜାଗାର ଜଳବାୟୁ ସମାନ ନୁହେଁ, ସବୁ ଜାଗାର ଚାଷ ପ୍ରଣାଳୀ ସମାନ ନୁହେଁ, ସବୁ ଜାଗାର ଚାଷୀ ସମାନ ନୁହଁ, ପ୍ରତ୍ୟେକରେ ତାଙ୍କର ମାଟିର ମାନେ ଆମର ଗୁଣ ଅଲଗା ଅଛେ, କ୍ୱାଲିଟି ଅଲଗା ଅଛେ, ତାର ସତ୍ତ୍ୱେ ବି ସେମାନେ କେନ୍ ହିସାବରେ ଆଜି ଆମର ରାଜ୍ୟ ସରକାର ସବୁ ଗୋଟେ ନିୟମ ଲାଗୁ କରୁଛନ୍ ଓଡ଼ିଶା ସାରା, ସେଟା ଆମେ ବୁଝି ନା ପାର୍ବା। ସେଟା କାହାର ସ୍ୱାର୍ଥରେ ସେ କରିଛନ୍ ସେଟା ସରକାରକେ ଜଣା। ଧନ୍ୟବାଦ।